রাজপুত মানে অনেক ক্ষুদ্র অথচ শক্তিশালী প্রতিষ্ঠা করে এই সময় পারম্পরিক রূপরে ভারত রাজপুত সময় কুহায় উক্ত সময়ালে ভারত ইতিহাস দৃশ্যপটরে রাজপুত মানে হি প্রতিনিম্বিত হয়েছে তো আপনার মধ্যে তিন মার্ক আসে যে রাজপুত সময়কাল কাহা দুই মার্ক আসিপার তাপরে রাজপুত মান উন্নতি উন্নতি নিয়ে বিভিন্ন মত রই রাজপুত শব্দটি রাজপুত কালহ অপহ বলে ঐতিহাসিক মানে গ্রহণ করেছেন নৃতত্ব এবং পরম্পরার জনা যায় যে রাজপুত মানে সম্ভূত হয়ে তো এপনুত মান উৎপত্তি হয়েছিল সৃষ্টি হয়েছিল তারপরে যা দেখি রয়েছে ভারতের রাজত্ব করতে রাজপুত মানক মধ্যে প্রত্যাহার মানক যশকীতি বিশেষ জা জল্য মান অটে প্রত্যাহার মানে প্রত্যাহার মানক সাম্রাজ্য পঞ্জাব ঠার মধ্য ভারত ও କାଥିୱାଡା ଠାରୁ ଉତ୍ତର ବଙ୍ଗଳା ଯାଏ ପରିବ୍ୟାପ୍ତ ଥିଲା ତିନିଶହ ବର୍ଷ ପର୍ଯ୍ୟନ୍ତ ମୁସଲମାନ ଆକ୍ରମଣ ବିରୁଦ୍ଧରେ ଲହସ୍ତମ୍ଭ ସଦୃଶ ଛିଡ଼ା ହୋଇଥିଲେ ହର୍ଷବର୍ଦ୍ଧନଙ୍କ ପରେ ସମଗ୍ର ଭାରତକୁ ଏକ ଶାସନାଧୀନ କରିବା ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ସତତ ଚେଷ୍ଟିତ ଥିଲେ ପ୍ରତ୍ୟାହାର ଓ ଗୁର୍ଜର ମାନେ ଗୋଟିଏ ସମ୍ପ୍ରଦାୟର ଅଂଶବିଶେଷ ଥିଲେ ବୋଲି ରାଜ୍ୟର ଅଭିଲେଖରୁ ଜଣାଯାଏ ଇ ତ ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଏକ ମାର୍କ ଆସିପାରିବ ତା'ପରେ ରାଜକୁଟମାନଙ୍କର ଅଭିଲେଖ ଏବଂ ଆରବ୍ୟ କାଳାନୁକ୍ରମିକ ଲିଖିତ ବିବରଣୀ ମଧ୍ୟ ପ୍ରତ୍ୟାହାରମାନଙ୍କୁ ଗୁର୍ଜରମାନଙ୍କ ସମ୍ପ୍ରଦାୟରୁ ସମ୍ଭୁତ ବୋଲି ପ୍ରମାଣିତ କରନ୍ତି ତ ଯେଉଁଠି ଯେଉଁଠି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହୁଛି ଆପଣ ତାକୁ ନୋଟ୍ କରି ଲେଖି ଦିଅନ୍ତୁ ଏକ ମାର୍କ କିମ୍ବା ଦୁଇ ମାର୍କ ଯେମିତି ଆସିପାରେ ତାପରେ ରହିଛି ତଥ୍ୟ ପ୍ରମାଣରୁ ଜଣାଯାଏ ଯେ ଖ୍ରୀଷ୍ଟ ଷଷ୍ଠ ଶପ୍ତାବୀରେ ରାମଚନ୍ଦ୍ର ନାମକ ବ୍ୟକ୍ତି ରାଜଗୁଣନାର ଯୋଧପୁର ଠାରେ ପ୍ରତ୍ୟାହାର ରାଜି ସ୍ଥାପନ କରିଥିଲେ ରାମଚନ୍ଦ୍ର ଦ୍ଵାରା ସ୍ଥାପିତ ବଂଶକୁ ପ୍ରତ୍ୟାହାର ରାଜବଂଶ କୁହାଯାଏ କିନ୍ତୁ ନାଟଭଟ୍ଟ ପ୍ରଥମ ପ୍ରତ୍ୟହାର ରାଜ୍ୟର ପ୍ରକୃତ ପ୍ରତିଷ୍ଠାତା ଥିଲେ ସେ ଖ୍ରୀଷ୍ଟ ଶତାବ୍ଦୀର ମଧ୍ୟଭାଗରେ ଏ ରାଜ୍ୟ ପ୍ରତିଷ୍ଠା କରିଥିଲେ ଆରବୀୟମାନଙ୍କୁ ଯୁଦ୍ଧରେ ପରାଜିତ କରି ଭାରତ ଭୂମିରୁ ବିତାଙ୍କ ରାଜତ୍ୱ କାଳର ଶ୍ରେଷ୍ଠ କୃତିତ୍ୱ ନାଗଭଟ୍ଟ ଏକ ଛତ୍ର ତଳେ ନନ୍ଦିପୁରୀ ଏବଂ ଯୋଧପୁରର ଗୁର୍ଜରମାନଙ୍କୁ ଏକତ୍ରିତ କରିପାରିଥିଲେ ସେ ତାଙ୍କ ଉତ୍ତରାଧିକାରୀ ମାନଙ୍କ ଉତ୍ତରାଧିକାରୀଙ୍କ ପାଇଁ ଏକ ବଳିଷ୍ଠ ଓ ସମ୍ପୂର୍ଣ୍ଣ ରାଜ୍ୟ ଛାଡି ଯାଇଥିଲେ ଯାହାକି ମାଳବ ଗୁଜୁରାଟ ଓ ରାଜସ୍ଥାନର ଏକ ଅଂଶକୁ ନେଇ ଗଠିତ ହୋଇଥିଲା ତା'ପରେ ଉତ୍ତର ଭାରତର ପ୍ରଭୁତ୍ୱ ବିସ୍ତାର ପାଇଁ ସେ ସମୟକାଳ ପାଳ ପ୍ରତିହାର ଏବଂ ରାଷ୍ଟ୍ରକୂଟମାନଙ୍କ ମଧ୍ୟରେ ତ୍ରିପାକ୍ଷିକ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯାଇଥିଲା ନାଟଭଟ୍ଟ ପ୍ରଥମଙ୍କ ପରେ ବଶ୍ୱରାଜ ରାଜଗଣନାର ଭକ୍ତି ସମ୍ପ୍ରଦାୟର ପରାଜିତ କରି ପୂର୍ବରେ କନୌଜ ପର୍ଯ୍ୟନ୍ତ ଅଧିକାର କରି ନେଇଥିଲେ ବଙ୍ଗଳାର ରାଜା ଧର୍ମପାଳଙ୍କୁ ଏକ ଯୁଦ୍ଧରେ ବଶ୍ୱରାଜ ପରାଜିତ କରିଥିଲେ ଏହି ବିଜୟ ବଳରେ ଗଙ୍ଗା ଯମୁନାର ଉପତ୍ୟକା ସହିତ ଉତ୍ତର ଭାରତର ଏକ ବିଶାଳ ଅଞ୍ଚଳରେ ବସରାଜାଙ୍କ ପ୍ରଭୁତ୍ୱ ପ୍ରତିଷ୍ଠା ହୋଇଥିଲା କିନ୍ତୁ ଏହି ବିଜୟ କ୍ଷଣସ୍ଥୟୀ ଥିଲା ତ ଇଏ ଥିଲା ତାଙ୍କର ସାମ୍ରାଜ୍ୟ ବିସ୍ତାର ତାପରେ ଦେଖିବା ଏହାପରେ ବାଣଭଟ୍ଟ ଦ୍ୱିତୀୟ କନଜ ଆକ୍ରମଣ କରି ଧର୍ମପାଳଙ୍କୁ ପରାଜିତ କରିଥିଲେ ରାଷ୍ଟ୍ରକୂଟ ମାନଙ୍କ ଠାରୁ ପରାଜିତ ହେବା ପରେ ପ୍ରତି ନିରବି ଯାଇଥିବା ପ୍ରତିହାର ଶାସନର ମୁନ ଅଭିଦୟ ହୋଇଥିଲା ତ ଦେଖନ୍ତୁ ଯୋଉ ପ୍ରତ୍ୟାହାର ଆମେ ପଢିଲେ କଣ ନା ভাৰতৰ ৰাজপুত মানেৰে প্ৰাৰ মানৰ যশকীৰ্তহাৰ মানে পঢ়ুচে তাৰপৰা তেবে খ্ৰীষ্টীয় দশম শতাব্দীৰে ৰাজ্যপাল সিংহাসন আহৰণ কল বেলেগ প্ৰত্যাহাৰ ক্ষমতা আৰু প্ৰতীৰ কৰ্পুৰ উড়ি কেৱল মাত্ৰ কনা খণ্ডক ৰত্যাৰ মানৰ পতনৰ কাৰণ ৰাষ্ট্ৰকূত মানৰ আক্ৰমণ ସାମନ୍ତ ରାଜା ମାନଙ୍କର ବିଦ୍ରୋହ ଓ ମୁସଲମାନ ଆକ୍ରମଣ ଯାହାକୁ ଦୁର୍ବଳ ଉତ୍ତରାଧିକାରୀ ମାନେ ପ୍ରତିହିତ କରିପାରି ନଥିଲେ ତ ଇଏ ଥିଲା ଆପଣଙ୍କର ପ୍ରତ୍ୟାହାର ମାନଙ୍କର ପତନ ତାପରେ ପ୍ରତ୍ୟାହାର ପତନ ପରେ ଚନ୍ଦ୍ରଦେବ ଗହଦବଳ ହଜାରେ ପଞ୍ଚାଅଶୀ ଖ୍ରୀଷ୍ଟାବ୍ଦରେ ଶାନ୍ତି ଓ ସୁରକ୍ଷା ପ୍ରତିଷ୍ଠା କରିଥିଲେ ହଜାରେ ପଞ୍ଚାଅଶୀ ଖ୍ରୀଷ୍ଟାବରେ ସେ ରାଷ୍ଟ୍ରକୂଟ ରାଜା ଗୋପାଳଙ୍କୁ ପରାସ୍ତ କରି କନଜ ଅଧିକାର କରି ନେବା ଥିଲା ତାଙ୍କର ମହାନ କୀର୍ତ୍ତି ସେ କନଜ ଅଧିକାର କରି ଗହଦବଳ ରାଜବଂଶର ପ୍ରତିଷ୍ଠା ଥିଲେ ତାପରେ ମଦନ ଚନ୍ଦ୍ରଙ୍କ ମୃତ୍ୟୁ ପରେ ଗୋବିନ୍ଦ ଚନ୍ଦ୍ର ପୁନର୍ବାର କର୍ଣ୍ଣଜ ଦଖଲ କରି ଏକ ସାମ୍ରାଜ୍ୟର ରାଜଧାନୀ ମାନ୍ୟତା ଦେଇଥିଲେ ତୁର୍କମାନ ତୁର୍କୀମାନଙ୍କୁ ଆକ୍ରମଣରୁ ସେ ଧାର୍ମିକ ସ୍ଥାନ ମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ଏଗାରଶହ ଚଉରାନବେ ଖ୍ରୀଷ୍ଟାବ୍ଦରେ ସେ ମହମ୍ମଦ ଘୋରି କର୍ଣ୍ଣଜ ଆକ୍ରମଣ କରି ଜୟଚନ୍ଦ୍ରଙ୍କୁ ପରାଜିତ ହତ୍ୟା କରିବା ପରେ ଗହଦବଳ ରାଜ୍ୟର ଚିର ଦିନ ପାଇଁ ଯବନିକା ପତନ ହୋଇଥିଲା ତାପରେ ଭାରତୀୟ ଭାରତୀୟ ରାଜନୀତିରେ ଚୌହାନମାନେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ ସେମାନେ ଦିଲ୍ଲୀର ଏକ ଆଜ୍ମେର ଠାରେ ରାଜନୀତି କରିଥିଲେ ଚୌହାନ ମାନେ ଆଞ୍ଚଳିକ ଶାସନ ରୂପେ ସାକମ୍ବରୀ ଅଞ୍ଚଳରେ ଶାସନ କରୁଥିଲେ ଖ୍ରୀଷ୍ଟୀୟ ବାରଶହ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେମାନେ ରାଜା ଅଜୟ ରାଜାଙ୍କ ନେତୃତ୍ୱରେ ପରମା ମାନଙ୍କୁ ପରାଜିତ କରି ସେମାନଙ୍କ ରାଜଧାନୀ ଉଜୟ ନେଇ ଅଧିକାର କରିଥିଲେ ତାପରେ ଶେଷ ଆପଣଙ୍କର ରହିଛି ଆମେ ରାଜାଙ୍କ ପର ପରବର୍ତ୍ତୀ ପ୍ରମୁଖ ଚୌହାନ ରାଜା ଥିଲେ ବିଗ୍ରହ ରାଜା ଚତୁର୍ଥ ସେ ନିଜସ୍ୱ ଦିଗବଳୟ ନିଜସ୍ୱ ଦିଗବିଜୟ ବଳରେ ଚୌହାନ ରାଜ୍ୟକୁ ଏକ ସାମ୍ରାଜ୍ୟ ମାନ୍ୟତା ଦେଇଥିଲେ ସେ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇଥିଲେ ସେହିପରି ପୃଥ୍ୱୀରାଜ ଚୌହାନ ତୃତୀୟ ଏଗାରଶହ ଅଠସ୍ତରୀ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋରଣ କରି ଏଗାରଶହ ବୟାନବେ ଖ୍ରୀଷ୍ଟାବ ପର୍ଯ୍ୟନ୍ତ ଶାସନ କରିଥିଲେ ସେ ଚୌହାନମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଯଶସ୍ୱୀ ରାଜା ଥିଲେ ମହମ୍ମଦ ଘୁରି ଓ ପୃଥୀଙ୍କ ମଧ୍ୟରେ ଏଗାରଶହ ଏକାନବେ ଖ୍ରୀଷ୍ଟାବ୍ଦରେ ତିରୋରି ଯୁଦ୍ଧ ହୋଇଥିଲା তো আপনার তীরর যুদ্ধ তিন মার্কিয় কিংবা দুই মার্কে কোশ্চিন আসবে ভালসে দেখি দেবে তাপরে মহম্মদ ঘোরি পরাজিত হয়েগারশো বয়ানব্বই খ্রীষ্টাব্দে দ্বিতীয় তীর যুদ্ধের মহম্মদ ঘোরি পুথীরা পরাজিত পরে চৌহান সাম্রাজ্যর অন্ত ঘটি তাপরে রাজপুত মান শাসন পদ্ধতি সামন্তবাদী প্রকৃতি বিশিষ্ট লাগ্য অন্য গুড়ি অঞ্চল আসি বা জমিদারি অথবা জাগি বিভক্ত হয়েছিল জাগিগুড়ি শাসক লে জাগিদার অথবা জমিদার মানে তো জাগি গুড়িক শাসকীয় না জমিদার মানে জাগিদার মানে সাধারণত রাজপুত মুখ্যত রাজপুত মুখ্য মান সদস্য সোঙ্ক সামরিক সহায়তা যোগাইব খজনা আদায় করে দেয় তারপরে রাজ্য প্রধান আয়র পন্থা লা ভূ রাজস্ব এ মধ্যে আমি এক মার্কে দি মার্কে পড়ে রাজা বাণিজ্যকর এবং অন্যান্য প্রকার খাওয়া লগু করলে রাজপুত সমাজে জাতি প্ৰথাৰ প্ৰাধান্য ৰপুত সামাজিক ব্যৱসায়ৰ ব্ৰাহ্মণ মানে শ্ৰেষ্ঠ স্থান অধিকাৰ কৰি বেলেগ ক্ষেত্ৰীয় বৈশ্য শুদ্ৰ মানে দ্বিতীয় তৃতীয় চতুৰ্থ স্থানলৈ অধিকাৰ কৰিলে ত' প্ৰথমে আপোনালোকৰ ব্ৰাহ্মণ তাৰপৰা আপোনালোকৰ ক্ষত্ৰীয় বৈশ্য শুদ্ৰ তাৰপৰা ৰাজপুত ৰাজা মানে কৃষি কু বিশেষ গুৰুত্ব দিয়ে জলচেচন পাই অনেক কেনাল খোলাই থকা বেলেগ প্ৰাকৃতিক বিপৰ্যয় সময় কৃষক মানুহ সহায়ত প্ৰদান কৰা যাওক ৰাজপুত ৰাজা মানে শিক্ষা আৰু সাহিত্যক প্ৰোৎসাহন দিছিলে ৰাজপুত মানে হিন্দু ধৰ্মৰ বিচে পুষ্ঠ ପୋଷକତା କରିଥିବା ବେଳେ ଅନେକ ଗଡ଼ ଓ ରାଜପ୍ରସାଦ ନିର୍ମାଣ କରିଥିଲେ ରାଜପୁତମାନଙ୍କ ସମୟରେ ଭାରତର ଉତ୍କୃଷ୍ଟ କଳା ସ୍ଥାପତ୍ୟ ନିର୍ମାଣ କରାଯାଇଥିଲା ତ ଫ୍ରେଣ୍ଡ ସେ ଥିଲା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଲଙ୍କଡ଼ ସେମିଷ୍ଟର ପାଇଁ ହିଷ୍ଟ ପେପର ଫାଇଭର ଯେ ରାଜପୁତମାନଙ୍କ ଅଭିଧ ଓ ସେମାନେ ସେ ସମୟରେ ରାଜ୍ୟ ଶାସକ ପଦ୍ଧତି ସମ୍ପର୍କରେ ଆଲୋଚନା କର ସେମାନେ କିପରି ସୃଷ୍ଟି ହୋଇଥିଲେ ତାଙ୍କର ରାଜ୍ୟ ଶାସନ କ'ଣ କ'ଣ ସେ ତାଙ୍କର କରିଥିଲେ ଶାସନରେ

যা দ্বারা এইভাবে প্লস থি অল সেমিষ্টার ক্লাশগুড়ি এবং কোশিন পেপর ভিডিওগুলো ইম্পর্টা জব অপডেট ইম্পর্ট এজুকেশনাল অপডে এবং জিকে ক্লাসেসগুড় আপনাদের পাখি তো ফ্রেন্ডস ভিডিওটি রাখা ধন্যবাদ